চিন্তা করে কোথাও বড়িয়ে যায় কোথাও বড়াই গেছে হ্যাঁ রাজকন্যা যাজনিকা অংশ মন্ত্রীর পুত্র শশাধর অংশ কপতি নপতি গুরু ভরদ্বাজ তাই ওই সামানକୁ কেবে ন করিবি ছোড়া ଖାଲି ଗୁଳିଆ ନୁହେଁ ବାହାଗୁରୁ କୁହ ସଦାରେ ଗୁଳିଆ ପଇଲା କାରଣ ଗୁଳିଆ ପାଣିରେ ଜନ୍ମ ମୋର ତ ଏଥିପାଇଁ ସଦାରେ ସମସ୍ତେ ଡାକନ୍ତି ଗୁଳିଆ ବାହାଗୁରୁ ମୁଁ ଆସିଲା ବେଳକୁ ତୁମେ କାହା ସାଙ୍ଗରେ ଗୋଟେ ରାଗରେ ଗର ଗର ହଉଥିଲ କାହାକୁ ବାଦେବି ହାଦେବି କଣ ଏମିତି କା ପୋଖରୀ ଗୁଳିଆ କହିଲା আঘাত পেয়েছে সাকন্যা যাজনিকা আঘাত দেখছি সাকপটি নপটি গুরু ভরদ্বাজ ওই সমানକୁ ক্ষমা କରିବିନି ଗଳିଆ ଓ ସେମାନଙ୍କ ଠାରୁ ନେବି ଚରଣ ପ୍ରତି ମହାପୁରୁ ସବୁ ଭଣ୍ଡୁରୁ ହେଇଯିବ ମହାପୁରୁ ତୁମେ ପିଲା ଲୋକ ସବୁ ଭଣ୍ଡୁରୁ କରିଦବ ତୁମେ ସେଠାକୁ ଯିବା ଦରକାର ଗୁଳିଆ ହେଇଯିବ ମୁଁ ଯିବି ସେଠାକୁ ଦେଖିବେ ମହାପୁରୁ ଏମାନେ ମୋର ଧରିବେ ଚରଣ ଆଉ ମାଗିବେ ସତ କ୍ଷମା ଛଡ଼ା ଯଦି ସେତକ ନ କରନ୍ତି ଆପଣ ବିଶ୍ୱାସ କରିପାରିବେ ଛଡ଼ା ତାଙ୍କ ପୋଖରୀରେ ପଶି ତାଙ୍କ ପାଣିକି ଏମିତି ଘାଣ୍ଟିବି ବିଶ୍ୱାସ କରିପାରିବେ ନେଇ ପୁରା ଚାଉ ଭଲ ଉଠେଇଦେବି ଆପଣ ଯିବା ଚାଲୁନାହାନ୍ତି ମୁଁ ମନା କରୁନି କିନ୍ତୁ ଆପଣ ପିଲା ଲୋକ ପଛ ପଟେ ରହିବେ ଧରି କଥାବାର୍ତ୍ତା କରିବାକୁ ଦେଖିବା କେମିତି ପଟ୍ୟ ନାହିଁ ଛଡ଼ା ତା ବାଜିରେ ପଟିବ ଧରି ଆଣିବି ସେ ରଜ ସୃଷ୍ଟି କରିବି অংশ করে দেবে সকল আশ্রম অংশ করে দেবে সকল আশ্রম আশ্রমের গাই নিয়ার অর্থ করিবি মো রাজা সুরেশ্বর অর্থ করিবি মো রাজা সুরেশ্বর আরতে রখিবি নারে সৃষ্টি করিবি কর্তব্য ମୁଁ ମଧ୍ୟ ଖାଇବା ଦନ୍ତୁ ନୁହେଁ କାରଣ ମୋ ନାଁଟା ଗୁଳିଆ ଛଡ଼ା ତା ପାଣିକି ଏମିତି ଗୁଳିଆ କରି ଘାଣ୍ଟିବି ଅଖା ଦଉଥବ ଗୁଣ ଗାଉଥବ ମୁଁ ହେଉଛି ଅପରାଧର ସେନାଧ୍ୟକ୍ଷ ଆସିଲେ କି ମାରୁଛୁ ତୁମ ବାଟରେ ଆଣେ ନୁହଁ ସିଆଡ଼େ ଚାଲ ଏଠାରେ କହିକି ଆଜ ତୁମ୍ଭର ନିର୍ବୋଧ ଭାଇ ଆସିବାକୁ ମୁଁ ଆଜ ହୋଇଛି ସାଗର আমি কি প্রবাসী আশ্রম কানরে বলৎকারী বলে আম্ভর রাজকন্যা যাজনিকা উত্তর দেবଙ୍କୁ ଓ ଭକ୍ତ ନୁହେଁ ଆମେ କାହାକୁ ଗୁଳିଆ କଲୁ କାହାକୁ କଣ କଲୁ ତୋର କଣ ଯାଇଯିବେ ଉତ୍ତର ଦେବାକୁ ତମେ ବାଧ୍ୟ ହେବ ଅଜାତ କଣ କରିବୁ ଏ ହୋଇବ ତୁମର ଯୁଦ୍ଧ ଭଗବାନ
ছোটা ভাই আমি না বলতে সালা কোন করো ভাই গাড়িতে পুরো তো তোরা গাড়িতে পুরো তো তোরা এ একটা সমরতা হিরে মজা বলি দেউছু তোমাকে আরে জানো ও হেউছে অথর গর্জনকারী সাগর সাগর ମୁଁ ଯାଉଛି ସାଙ୍ଗେ ସାଙ୍ଗେ ମହାରାଜାଙ୍କୁ ଡାକି ଆଣିବି ତୁମେ ଜମା ଛାଡ଼ିବ ନାହିଁ तुही उडायला वंशाला कौंक अगोदर करून छोट잖아 तेणु साथे तदे ही भगीरथ पडिला ଆଉ ସମ୍ମାନିତ ମହିଦାବୁତ ରାଜା ସୁରେଶର ହରି ଆସ ସମର ପ୍ରାଙ୍ଗଣ ଦେଖିବା କିଏ କାହାର ରାଜ୍ୟ ସିଂହାସନ ଛଡ଼ାଇ ନେବ ଜଗଦମ୍ବା ଏ କରିବ ଅପେକ୍ଷା ସାକ୍ଷାତ ଅବତାରୀ ଠାରୁ रणर क्षेत्रे असोचे सागर नमस्कार अरे कहीं की रणरा धमकराने आमंत्रण देऊ छ संक्रांत आप तो तुम भरा ही नहीं बोला भाई यह तो सत्य सागर अरे ସେଇଟା ମୋର ଇଚ୍ଛା अरे तोर इच्छा चले जीवा हम वंशर गौरव वृथारे गढ़ी उठिबा शत्रु पैसा शत्रु पत्नीर और पूरी सृष्टि हेबा कुरुक्षेत्र अरे सागर ତୁମେ ଘୋର ଭକ୍ତି କରି ମୋର ଭାଇ କିନ୍ତୁ ଏ ସାଗର କାହାରିକୁ ଭୟ କରି ଭକ୍ତିରେ ପ୍ରଣତି କରିପାରିବ ପ୍ରୟୋଜନ ହେଲେ ସୃଷ୍ଟି କରିବେ ମହାଭାରତ ଅବଶ୍ୟ ସନ ହୁଏ କହିବ ଅପେକ୍ଷା କୁରୁକ୍ଷେତ୍ରାଣୀ କ୍ଷେତ୍ରାଣୀ अरे ये सागर कहीं की निचा कर्म करी चरित्र को करू छु कलंकित कहीं की हम अधार देऊ छु कलंक और कहीं की ध्वंस करू छु आंभ वंशर गौरव अरे सागर କଣ ଚାହ ଏ ସାଗରର କିଛି ସ୍ୱାଧୀନତା ନାହିଁ ଆଉ ଭିକ୍ଷକ ପରି ଭିକ୍ଷ ମାଗିବା ମୋର କଣ ଅଧିକାର अरे अच्छी रे मागी रखिए क्या तू सम्मान दिया नहीं सम्मान वंशता पाइबा को हेले आग निज को चुच्चा को तापर न मागिले मध्य समस्त देबे अरे अरे तुमे कहुछ ବହୁତ ଅଯୋଗ୍ୟ ଏ ରାଜ ସମ୍ପତ୍ତିରେ ମୋର କଣ ଭାଗ ନାହିଁ सागर ओहो ए मानव राज्यर राज सिंहासନରେ बसिबा केवल पुत्र सुसेया ମୁଁ କଣ ତୁମର ପୁତ୍ର ନୁହେଁ ମୋ ମାତା କଣ ତୁମର ପତ୍ନୀ ନୁହନ୍ତି ଏ ରାଜ ସିଂହାସନରେ ମୋର କଣ କିଛି ଅଧିକାର ପିତା ए सागर अरे तोहरे मध्य ए राज सिंहासନରେ যথেষ্ট অধিকার আছে পিতা अरे आमे हेउछे ए वृक्षर फल এই মিঠা নুহে কি পিতা নুহে রে সবটা হেউছি সমান ଆଉ ଭାଇ ଥାଉ ଏ ମିଠା ମିଠା କଥା ଠିକ ଜଣା ପଡିବ ସେହିଦିନ ସେଦିନ ତୁମେ ବସିବ ଏ ରାଜ ସିଂହାସନ ଓହୋ ଏ ରାଜ ସିଂହାସନ अरे सागर लड़ा नहीं बड़ो भक्तृदंडे रक्तर सकाल और लड़ा नहीं बड़ो ए राजा सिंहासन सबू तोर तू ही समस्त को टिके शांति रे रहिला टिके पिता ଯାହାର ଅଶାନ୍ତ ଗର୍ଭରୁ ଜନ୍ମ
ପିତା ତାଠାରୁ ଶାନ୍ତି ଆଶା କରିବାଟା ଆମର ଚରମ ମୂର୍ଖତାରେ। ଏଭଳି କୁଳାଙ୍ଗରକୁ ରାଜ ସିଂହାସନରେ ବସାଇ ମୋ ବଂଶର ଧ୍ୱଂସ ଦେଖିବାକୁ ଚାହେଁ ନା ସୁଶୀଳ, ଚାହେଁ ନା ନା ପିତା ମୁଁ ତୁମ ପାଦ ଧରୁଛି ପିତା। ମତେ ରାଜା ସିଂହାସନ ପାଇଁ ଧ୍ୱଂସ କରିବାକୁ ଚାହେଁ ନାହିଁ ପାଣ୍ଡବ କୌରବ ପରି ଆମ୍ଭର ବଂଶକୁ। ପିତା ଲୋଡ଼ା ନାହିଁ ମୋର ରାଜା ସିଂହାସନ, ଚାଲିଯିବି ଘୋର तुम्हारी चरण सागर को राजा तुम्हारी चरण सागर को राजा ଯାହାର ଚରିତ୍ର ଦେଖୁଛେ ଭଳି ରାଜା ସିଂହାସନରେ ବସାଇ ବଂଶକୁ କରିବି ମୋହର ଧ୍ୱଂସ। ରୂପ ଧାରଣ କରିବ ବଂଶକୁ ଧ୍ୱଂସ କରିବା କାହାର ପୁତ୍ର ପରର ଧ୍ୱଂସ କରୁଛେ ମୋ ସେଭଳି ପୁତ୍ରକୁ ରାଜା ସିଂହାସନରେ ବସାଇ